ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସନ୍ଧ୍ୟାର 5ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ଆବେଦନକୁ ନେଇ ପ୍ରତିଦିନ ଗୋଟିଏ ଗୋଟିଏ ଖବର ସାମ୍ନାକୁ ଆସୁଛି। ଏହି ଯୋଜନାକୁ ନେଇ ଆଉ ଏକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନା ପାଇଁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆବେଦନ କରିପାରିବେ। ଏହାସହ ଅଙ୍ଗନବାଡ଼ି ସହାୟିକା, ସିଆର୍ପି, ଏମ୍ବିକେ ମହିଳାମାନେ ଆବେଦନ କରିପାରିବେ ବୋଲି ଶୁକ୍ରବାର ଦିନ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଯୋଗ୍ୟ ବିବେଚିତ ହେଉଥିବା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିପାରିବ। ପରବର୍ତ୍ତୀ ଖବର, 100 ଦିନରେ 3000 ନିଯୁକ୍ତି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ପୁଲିସ ବିଭାଗରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ବିଧାନସଭାରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସବ୍ ଇନ୍ସପେକ୍ଟର ପଦବୀ ପାଇଁ 609ଟି, ସଶସ୍ତ୍ର ସବ୍ ଇନ୍ସପେକ୍ଟର ପଦବୀ ପାଇଁ 95ଟି, କନେଷ୍ଟବଳ ପଦବୀ ପାଇଁ 1513ଟି, ଡ୍ରାଇଭର ନିଯୁକ୍ତି ପାଇଁ 405ଟି ନିଯୁକ୍ତି ମିଳିବ। ଏସବୁ ପଦବୀ ପୂରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆସାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟରେ ଆହୁରି 10 ଓଡ୍ରାଫ ୟୁନିଟ୍ ପ୍ରତିଷ୍ଠା କରାଯିବ। ପ୍ରତି ଥାନାକୁ 7ଟି ମୋଟର ସାଇକେଲ ଦିଆଯିବ। ସେହିଭଳି 2298 ଗୃହରକ୍ଷୀ ପଦବୀ ପୂରଣ ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଘୋଷଣା ଅନୁଯାୟୀ ଗୃହରକ୍ଷୀ ଶହୀଦ ହେଲେ ତାଙ୍କ ପରିବାରକୁ ଆର୍ଥିକ ଅନୁଦାନ ସହ ପରିବାରରୁ ଜଣକୁ ସରକାରୀ ଚାକିରି ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ବଦଳିବ ରେଭେନ୍ସାର ନାଁ। ଧର୍ମେନ୍ଦ୍ର ସୂଚନା ପରେ ଜୋର ଧରିଲା ଚର୍ଚ୍ଚା। ପୁଣି ଥରେ ଚର୍ଚ୍ଚାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ହେଲେ ଏଥର କୌଣସି ଆନ୍ଦୋଳନକୁ ନେଇ ନୁହେଁ, ବରଂ ନାଁ ବଦଳାଇବାକୁ ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା ପରେ ଏବେ ସବୁଠି ଆଲୋଚନା। ଧର୍ମେନ୍ଦ୍ର କହିଛନ୍ତି, ଟି ଇ ରେଭେନ୍ସା ଥିବାବେଳେ ଓଡ଼ିଶାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ। ତେଣୁ ତାଙ୍କ ନାଁରେ ନାମକରଣର ଯଥାର୍ଥତା ନାହିଁ। ଏହା ଉପରେ ବିତର୍କ ହେବା ଆବଶ୍ୟକ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ହୋମଗାର୍ଡ ନିଯୁକ୍ତି ଉପରୁ କଟକଣା ହଟିଲା। ରାଜ୍ୟରେ ନୂଆ ହୋମଗାର୍ଡ ନିଯୁକ୍ତି ଉପରେ ବିଜେଡି ସରକାର ଲାଗୁ କରିଥିବା କଟକଣାକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହଟାଇ ଦେଇଛନ୍ତି। ଏହା ସହିତ କୌଣସି କାରଣବଶତଃ ହୋମଗାର୍ଡଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ନିଯୁକ୍ତି ମିଳିବ ବୋଲି ଘୋଷଣା କରାଯାଇଛି। ଆଜି ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଉପରେ ଆଲୋଚନା ବେଳେ ଗୃହ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ।